ଦେଖନ୍ତୁ, ଆମେ ଆଜି ବସ୍ରେ ଆସିଲୁ ଏଇଥିପାଇଁ, ଆମ ବସ୍ ସେବା କେମିତି ଲୋକଙ୍କୁ ମିଳୁଛି, ଆମ ସରକାର ସବୁବେଳେ ଚାହୁଁଛନ୍ତି ଜନସାଧାରଣଙ୍କ ସରକାର, ଲୋକଙ୍କ ସରକାର, ଲୋକ କ'ଣ ଆବଶ୍ୟକତା କରୁଛନ୍ତି କେମିତି ଜାଣିବା ଆମେ? ଏସି ରୁମ୍ରେ ବସିଲେ ଜଣାପଡ଼ିବନି, ତେଣୁ ଗଲେ ଲୋକଙ୍କ ସାଙ୍ଗରେ ମିଶିଲେ, ଲୋକଙ୍କ ସାଙ୍ଗରେ ଯାତାୟତ କଲେ ଆମେ ଜାଣିପାରିବା ତାଙ୍କ ସମସ୍ୟା କ'ଣ ଅଛି, ସେମାନେ କ'ଣ ଚାହୁଁଛନ୍ତି। ଆଜି ଆମେ ବସ୍ରେ ମୁଁ ନିଜେ ଆସିଲି ଏବଂ ବସ୍ରେ ଆସିବା ପରେ ମୁଁ ଅନୁଭବ କଲି, ବିଭିନ୍ନ ଯାତ୍ରୀମାନଙ୍କ ସାଙ୍ଗରେ ବି ଆଲୋଚନା କଲି, ଆଲୋଚନା କରିବା ଭିତରେ ଜଣାପଡ଼ିଲା ଯେ ସେମାନେ ସେବା ଠିକ୍ ପାଉଛନ୍ତି, କିନ୍ତୁ ଟିକିଏ ଭିଡ଼ ସମୟରେ, ଯେତେବେଳେ ତାଙ୍କ ଧରାଯାଉ ଅଫିସ୍ ହେଉଛି ପିକ୍ ଟାଇମ୍ଟାରେ ଟିକିଏ ଭିଡ଼ ଅଧିକ ହେଉଛି, ତେଣୁ ତାଙ୍କୁ ସେତେବେଳେ ଆଉ ଟିକିଏ ବସ୍ର ଆବଶ୍ୟକତା ଅଛି। ଏବଂ ଇଲେକ୍ଟ୍ରୋନିକ୍ସ ବସ୍ ଚାଲିଲେ ଜଳବାୟୁ ଉପରେ ଭଲ ପ୍ରଭାବ ପଡ଼ିବ, ଦୂଷିତ ହେବ ନାହିଁ। ତେଣୁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ ଓଡ଼ିଶାକୁ 400 ବସ୍ ଦେଉଛନ୍ତି, ଇଲେକ୍ଟ୍ରୋନିକ୍ସ ବସ୍, ସବୁ ଇଲେକ୍ଟ୍ରୋନିକ୍ସ ବସ୍ ଆସୁଛି। ତେଣୁ ଭୁବନେଶ୍ୱର ପାଇଁ ଆମେ 100 ବସ୍ର ବ୍ୟବସ୍ଥା ରଖିଛୁ ଏବଂ କଟକ ପାଇଁ ମଧ୍ୟ 100 ବସ୍ ବ୍ୟବସ୍ଥା, ବାକି ଅନ୍ୟଗୁଡ଼ା ଅନ୍ୟ ଯେଉଁ ସହରରେ ଅଛି ସେ ସହରରେ ଚାଲିବ। ତେଣୁ ଏ ସେବାକୁ ଆମେ ଯେତେବେଳେ ବ୍ୟାପକ କରିବାକୁ ଚାହୁଁଛୁ, କେଉଁଠି ଆବଶ୍ୟକତା ଅଧିକ ଅଛି, ଲୋକମାନେ କେଉଁଠି ଆବଶ୍ୟକତା ଅଧିକ କରୁଛନ୍ତି, ଆମେ ବସ୍ ଚଲାଇବା ଯଦି ଆବଶ୍ୟକତା ନଥିବ କାହିଁ ଚଲାଇବା, ଲୋକଙ୍କର ଆବଶ୍ୟକତା ଅଛି, ତେଣୁ ଆମେ ଯେଉଁଠି ଆବଶ୍ୟକତା ଅଛି ସେଠି ଦେବୁ। ଏବଂ ଯେଉଁ ରୋଡ଼ରେ ବର୍ତ୍ତମାନ ବସ୍ ଚାଲୁନାହିଁ କିନ୍ତୁ ଲୋକଙ୍କର ଆବଶ୍ୟକତା ଅଛି, ସେଇ ଜାଗାରେ ମଧ୍ୟ ଆମେ ବସ୍ ସେବା ଦେବୁ। ଯେଉଁ ଜାଗାରେ ଲୋକଙ୍କର ଆବଶ୍ୟକତା ଅଛି, ମୁଁ ଆପଣ ଦେଖୁଥିବେ ମୁଁ ବିଭିନ୍ନ ଗାଁକୁ, ମାନେ ଏରିଆ ବସ୍ତିକୁ ମଧ୍ୟ ଯାଉଛି, ଏବଂ ବିଭିନ୍ନ ଜାଗାରେ ଯେଉଁଠି ଡିମାଣ୍ଡ ଆସୁଛି ସେ ଏରିଆରେ ମୁଁ ନିଜେ ମଧ୍ୟ ଯାଇ ବୁଲିବି। ଯେଉଁଠି ଆବଶ୍ୟକତା ଅନୁଭବ କରିବେ ତାର ଉପରେ ଆମ ସରକାର ଗୁରୁତ୍ୱ ଦେବ ଏବଂ ସେଠି ଆମ ବସ୍ ସେବା, କିନ୍ତୁ ନା ଚେଞ୍ଜରେ କିଛି ବହୁତ କିଛି ଫରକ ପଡ଼େ ନା ମିଳେ ନା, କିନ୍ତୁ ମୋ ବସ୍ ମୋର ଇଏ ଯେ ମୋ ବସ୍ ମୁଁ କାହିଁକି ସବୁବେଳେ ମୁଁ ଶବ୍ଦଟା ହିଁ ଟିକିଏ ଅହଙ୍କାରର ଶବ୍ଦ, ମୁଁ ଶବ୍ଦଟା, ତେଣୁ ମୁଁ ଶବ୍ଦ ନହିକି ଆମ ଆମେ ସବୁ ହେଲେ ଆଜି ଆମେ ସମସ୍ତେ ମିଶିଲେ ତ ପରିବର୍ତ୍ତନ କରିବା ନା, ଆପଣମାନଙ୍କର ବି ଆବଶ୍ୟକତା ଅଛି, ସାଧାରଣ ଜନତାଙ୍କର ଆବଶ୍ୟକତା ଅଛି, ସମସ୍ତଙ୍କର ଆବଶ୍ୟକତା ଅଛି। ତେଣୁ ଆମେ ଏ ସରକାରଟା ଆମ ସରକାର, ତେଣୁ ଆମେ ମିଶିକି ଦେଖିବା ତାକୁ ନାମକରଣ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇକି ସ୍ଥିତି ସମୀକ୍ଷା, ବହୁତ ଭଲ ଲାଗିବ, କାରଣ ଆମେ ତ କହୁଛୁ ଆମେ ଆମ ସରକାର, ତେଣୁ ଆମେ ସମସ୍ତେ ମିଶି କରିବା ସେ ବସ୍ଟା ସମସ୍ତଙ୍କର, ଜନସାଧାରଣଙ୍କର ମଧ୍ୟ, କିନ୍ତୁ ସେଇଟା ଆମେ ସମୀକ୍ଷା କଲାପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲାପରେ, ସେ ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା କଲାପରେ ଆମେ ତାକୁ ଚିନ୍ତା କରିବୁ। ବର୍ତ୍ତମାନ ଆମେ ସେ କଥା ଚିନ୍ତା କରୁନୁ, ବର୍ତ୍ତମାନ ଚିନ୍ତା କରୁଛୁ ଲୋକଙ୍କର କେମିତି ଆଗେ ସେ ବସ୍ଟାକୁ ଅଧିକରୁ ଅଧିକ ଲୋକଙ୍କ ସେବାରେ ଦିଆଯାଇପାରିବ। ନିଶ୍ଚିତ ଭାବରେ ଆମେ କାଲି ବି ମଧ୍ୟ ଆପଣ ଦେଖିଥିବେ ସକାଳେ ଏମିତି ଉଠିକି ମୁଁ 8 ବେଳେ ଯାଇଥିଲି, ଆମର ଯେଉଁ ଆନନ୍ଦବନ ଅଛି ଆନନ୍ଦବନକୁ ମୁଁ ନିଜେ ପରିଦର୍ଶନ କରିଥିଲି, ଏବଂ ବିଭିନ୍ନ ଜାଗାରେ ଆମେ ଗ୍ରୀନ୍ ସିଟି କେମିତି ଗଛ ଅଧିକରୁ ଅଧିକ ଲଗାଇବୁ। କାଲି ମଧ୍ୟ ମୁଁ ସେଠି ଗୋଟେ ଗଛ ମାଆଙ୍କ ନାମରେ ଗଛଟିଏ ସେମିତି ଆଜି ମଧ୍ୟ ଏଠି ଲଗାଇବୁ, ବିଭିନ୍ନ ଜାଗାକୁ ଆମେ ଯେଉଁଠିକି ଯାଉଛେ। ଏବଂ ସାଧାରଣ ସମସ୍ତଙ୍କୁ ମୋର ଅନୁରୋଧ ରହୁଛି, ସମସ୍ତେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ତା ଯତ୍ନ ମଧ୍ୟ ନିଅନ୍ତୁ। ଆପଣମାନେ ନିଜେ ମଧ୍ୟ ଜାଣୁଥିବେ ବିଭିନ୍ନ ଜାଗାକୁ ମୁଁ ନିଜେ ଯାଉଛି, ଡ୍ରେନ୍ କାଲି ପୁରୀ ଯାଇଥିଲି, ପୁରୀ ସମୀକ୍ଷା ପାଇଁ ମୁଁ ନିଜେ ଗଲି, ଯାଇକି ଡ୍ରେନ୍ ଯେଉଁଠି ହୁଙ୍ଗୁଳା ଅଛି ବା ମୁକୁଳା ଅଛି ତାକୁ ନିଜେ ଦେଖିଲି, ସମୀକ୍ଷା କଲି, ସେଇଟା ରେଲୱେରେ ଅଛି, ତେଣୁ ସାଙ୍ଗେ ସାଙ୍ଗେ ସେଠି ଆମେ ନିର୍ଦ୍ଦେଶ ଦେଲୁ ରେଲୱେ ବିଭାଗକୁ ଯେ ସେମାନେ ଯେମିତି ତୁରନ୍ତ ତାଙ୍କ ଡ୍ରେନ୍ରେ ସେମାନେ ସ୍ଲାବ୍ ପକାଇବେ, ସେଇଟା ମ୍ୟୁନିସିପାଲିଟିରେ ଯାଉନାହିଁ, ତଥାପି ଆମେ କହିଲୁ। ଏବଂ ଯେଉଁଠି ଯେଉଁଠି ସଫେଇ କାମ ହେଉନି, କାଲି ମୁଁ ନିଜେ ବୁଲିକି ଦେଖିଲି ଯେଉଁଠି ସଫେଇ ହେଇନାହିଁ, ମୁଁ ତାକୁ ସାଙ୍ଗେ ସାଙ୍ଗେ ସେ ଅଧିକାରୀଙ୍କୁ ଇମିଡ଼ିଏଟ୍ କହିଲି ତାକୁ ସଫେଇ କାମ ତ୍ୱରାନ୍ୱିତ ଗତିରେ କରନ୍ତୁ। ସେମିତି ଭୁବନେଶ୍ୱରରେ ମଧ୍ୟ ମୁଁ ଯାଉଛି ବିଭିନ୍ନ ଜାଗାକୁ, ଯେଉଁଠି ଏକଥା ଆମେ ଦେଖିବୁ ଆମେ ତାକୁ କରାଇବୁ। ନାଇଁ ଦେଖନ୍ତୁ, ମୁଁ ତ ଆପଣଙ୍କୁ ସେଇ ଗୋଟିଏ କଥା କହିଲି, ଆମେ ସେମିତି ନିଷ୍ପତ୍ତି ନେଇନୁ, ମୁଁ କାହିଁକି ତା ଉପରେ କମେଣ୍ଟସ୍ ଥିବି, ଆମେ ତ ନିଷ୍ପତ୍ତି ନେଇନାହୁଁ, ଆମେ ଆଗ ପ୍ରାୟୋରିଟି ଦେଇକି ଦେଖିଲେ ଆପଣ ନିଜେ ଆଜି ଅନୁଭବ କରୁଛନ୍ତି, ଆମେ ବୁଲୁଛୁ କହୁଛୁ ଲୋକଙ୍କର ଯେଉଁଟା ଆବଶ୍ୟକତା ଅଛି ତା ଉପରେ ଆମେ ଗୁରୁତ୍ୱ ଦେଉଛୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।